ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ରହିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ ଏବଂ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିନ୍ତ ଗୋଟିଏ କମେଣ୍ଟ କରିବେ। ନମ୍ବର 1, ବଦଳିଲା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଠିକଣା, ଓଡ଼ିଆରେ ହେବ ସବୁ ସରକାରୀ କାମ। ତେବେ ରାଜ୍ୟ ଅତିଥି ଭବନ ନୁହେଁ, ବରଂ ଲୋକସେବା ଭବନରୁ କାମ କରିବେ ମୋହନ ଚରଣ ମାଝୀ। ସିଏମ୍ କହିଲେ ବିକାଶ ସହିତ ସାଂସ୍କୃତିକ ପ୍ରଗତିକୁ ଗୁରୁତ୍ୱ ଦେବ, ଆଉ ସରକାରୀ କାମ ସବୁ ଓଡ଼ିଆରେ ହେବ, ଭାଷା କମିଶନ ଗଠିତ ହେବ। ବଦଳିଛି ମୁଖ୍ୟମନ୍ତ୍ରୀଙ୍କ ଏଇ ଠିକଣା, ଆଉ ଲୋକସେବା ଭବନରୁ କାର୍ଯ୍ୟକାରୀ ଆରମ୍ଭ ହେବ ଆଜିଠାରୁ। ଲୋକସେବା ଭବନରେ ଦାୟିତ୍ୱ ନେବାର ପ୍ରଥମ ଦିନରେ ମୋହନ ଚରଣ ମାଝୀ ରାଜ୍ୟରେ ବିକାଶ ଏବଂ ସାଂସ୍କୃତିକ ପ୍ରଗତି ଗୁରୁତ୍ୱ ଦିଆଯିବା ସହିତ ସରକାରୀ କାମ ଓଡ଼ିଆ ଭାଷାରେ ଏବଂ ଅସ୍ମିତା ଭବନ ନିର୍ମାଣ, ଭାଷା କମିଶନ ଗଠନ ହେବ ବୋଲି କହିଛନ୍ତି। ତେବେ ସବୁ ସରକାରୀ କାମ ଏବଂ ବାହାରେ ଯେତିକ ବୋର୍ଡଠୁ ଆରମ୍ଭ କରି ସବୁ ଲାଗିଛି, ସବୁ ଓଡ଼ିଆରେ ଲେଖାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, 6ରୁ ପ୍ରବଳ ବର୍ଷା। ଏଥର ରଥରେ ଭକ୍ତଙ୍କ ସହିତ ଭିଜିବେ ଭଗବାନ। 6ରୁ 5 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି। ବଡ଼ଦାଣ୍ଡକୁ ଆସିବେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଭାଇ ବଳିଆ ଏବଂ ଭଉଣୀ ସୁଭଦ୍ରା। ଏନେଇ ଆକୁଳ ଚିତ୍ତରେ ପ୍ରଭୁଙ୍କ ସ୍ୱାଗତ କରିବେ ଅଗଣିତ ଭକ୍ତ। କିନ୍ତୁ 6ରୁ 5 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଉ ସେ ନେଇ ରଥଯାତ୍ରା ଚଳଚଞ୍ଚଳ ସହର ହେଇ ଜଗତର ନାଥ ଜଗନ୍ନାଥ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି। ଭକ୍ତଙ୍କ ସହିତ ଭିଜିବେ ଭଗବାନ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପ୍ରତି ମହିଳାକୁ 50,000 ଟଙ୍କା ଖୁବ୍ ଜଲ୍ଦି ମିଳିବ, ଆଉ କେଉଁମାନେ ପଡ଼ିବେ ବାଦ? ତେବେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର, ଆଉ ବିଜେପି ସରକାର ଆସିବା ପରେ ନିଜର ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏନେଇ ମହିଳାଙ୍କ ମନରେ ବହୁତ ଖୁସି ଅଛନ୍ତି, କାହିଁକି ନା 17 ତାରିଖରୁ ଲାଗୁ ହେବ ସୁଭଦ୍ରା ଯୋଜନା। ପ୍ରତି ମହିଳାକୁ ମିଳିବ 50,000 ଟଙ୍କାର କ୍ୟାଶ ଭାଉଚର। 2 ବର୍ଷ ଭିତରେ ସେମାନେ ଏହି ପଇସାକୁ ଖର୍ଚ୍ଚ ମଧ୍ୟ କରିପାରିବେ, ଆଉ ଏଇ ପଇସାକୁ ଟୋଟାଲ ସୁଝିବା ପାଇଁ କି ପଡ଼ିବ ନାହିଁ। ଗୋଟିଏ ପରିବାରର ଜଣେ ମହିଳା ହିଁ ଆବେଦନ କରିପାରିବେ। ଅନଲାଇନ ଅଫଲାଇନରେ ମଧ୍ୟ ଆବେଦନ କରିପାରିବେ, ଆଉ ମହିଳାମାନେ ଏଇ 50,000 ଟଙ୍କାର କ୍ୟାଶ ଭାଉଚର ମଧ୍ୟ ପାଇପାରିବେ। ପରିବାର ଦର ଆକାଶ ଛୁଆଁ ହେଲାଣି, କମୁନି ଅତ୍ୟାବଶ୍ୟକ ସାମଗ୍ରୀର ଦର। 2 ସପ୍ତାହ ହେଲାଣି କଞ୍ଚା ପରିବାର ଦର ନିୟନ୍ତ୍ରଣକୁ ଆସୁନି। ଆଳୁ କେଜି 35 ଟଙ୍କା, ପିଆଜ କେଜି 40 ଟଙ୍କା ରହିଛି। ଅନ୍ୟାନ୍ୟ ପରିବା ରେଟ୍ 50ରୁ 70 ଟଙ୍କା ଭିତରେ ମଧ୍ୟ ରହିଛି। ତେବେ ଆବଶ୍ୟକ ଅନୁସାରେ ଉତ୍ପାଦନ ନ ହେବାରୁ ଦର ବୃଦ୍ଧି କାରଣ କୁହାଯାଉଛି। ଖାଉଟିଙ୍କ କହିବା କଥା ଯେ ଏହି ସମୟରେ ଦର ଯାହା ହୋଇଛି ତାର ଅଧା, କିନ୍ତୁ ଆବଶ୍ୟକ ଅନୁଯାୟୀ ଉତ୍ପାଦନ କମ୍ ଏବଂ ଅନିୟମିତ ପାଣିପାଗ ଯୋଗୁଁ ଦର ବୃଦ୍ଧି ହେଉଛି ଏବଂ ସାଧାରଣ ଲୋକ ଆର୍ଥିକ ମେରୁଦଣ୍ଡକୁ ବଙ୍କା ମଧ୍ୟ କରିଦେଉଛି। 500 ଟଙ୍କାରେ ବ୍ୟାଗ ମଧ୍ୟ ଫୁଲ ହେଉନାହିଁ ବୋଲି କହୁଛନ୍ତି ଲୋକେ। ଆର ବର୍ଷକୁ ବଦଳିବ ସ୍କୁଲ ପୋଷାକ ରଙ୍ଗ। ଏ ବର୍ଷ ପୁରୁଣା ରଙ୍ଗରେ ପୋଷାକ ପିନ୍ଧିବେ ପିଲା। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମାଗଣା ପୋଷାକର ଏବଂ ପରପାଟିର ଏଥର କୌଣସି ପରିବର୍ତ୍ତନ ହେବ ନାହିଁ। ଛାତ୍ରଙ୍କୁ 2 ହଳ ପ୍ୟାଣ୍ଟ ଏବଂ ସାର୍ଟ ଏବଂ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କ ନୀଳ ଫ୍ରକ୍ ରହିଛି। ତେଣୁ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସରକାର ସୂଚନା ଦେଇଛନ୍ତି। ଜଣେ ପିଲା 500 ଟଙ୍କା ମୂଲ୍ୟରେ 2 ହଳ ପୋଷାକ ଏବଂ 30 ସୁଦ୍ଧା ବଣ୍ଟନ କରାଯିବ। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2025-26ରେ ପୋଷାକ ରଙ୍ଗ ପରପାଟିର ପରିବର୍ତ୍ତନ ହେବା ପାଇଁ ଯାଉଛି ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଚଳିତ ବର୍ଷ ଆଗରୁ ଯାହା ଥିଲା ପୋଷାକ, ସେଇ ପୋଷାକ ରହିବ, ଆଉ ଖୁବ୍ ଜଲ୍ଦି ମିଳିବ ମଧ୍ୟ କୁହାଯାଇଛି। ଅମରନାଥ ରାସ୍ତାରେ ପ୍ରବଳ ବର୍ଷା ସତ୍ତ୍ୱେ 5,000 ଶ୍ରଦ୍ଧାଳୁଙ୍କର ଯାତ୍ରା ଆରମ୍ଭ। ପବିତ୍ର ଅମରନାଥ ଗୁମ୍ଫାକୁ ଯାଉଥିବା ରାସ୍ତାରେ ପ୍ରବଳ ବର୍ଷା ଜାରି ରହିଛି। ଏହା ଫଳରେ ରାସ୍ତା ଗୁଡ଼ିକ ବିପଦ ସଂକୁଳ ହୋଇଯାଇଛି। ଏହା ସତ୍ତ୍ୱେ ମଧ୍ୟ 5,600ରୁ ଅଧିକ ତୀର୍ଥଯାତ୍ରୀ ଗୁରୁବାର ଦିନ ଜମ୍ମୁରୁ ଅମରନାଥ ଗୁମ୍ଫା ଦୁଇଟିକୁ ବେସ୍ କ୍ୟାମ୍ପରେ ବାଇତଲ ଏବଂ ପହଲଗାମ ଅଭିମୁଖେ ବାହାରିଛନ୍ତି। ସ୍ଥାନୀୟ ଅଧିକାରୀମାନେ ଏହା ସୂଚନା ଦେଇଛନ୍ତି ଯେ ବୁଧବାର ଦିନ ପବିତ୍ର ଗୁମ୍ଫାରେ 30,000ରୁ ଅଧିକ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରୁଛନ୍ତି, ଆଉ ସପ୍ତମ ବ୍ୟାଚରେ 4,487 ଜଣ ପୁରୁଷ, 1,011 ଜଣ ମହିଳା, 10 ଜଣ ଶିଶୁ, 118 ଜଣ ସାଧୁ ମଧ୍ୟ ରହିଛନ୍ତି। ତେଣୁ 5,000 ଲୋକ ଏବେ ଶ୍ରଦ୍ଧାଳୁ ରହିଛନ୍ତି। ଏଥର କିସ୍ତିରେ କରିପାରିବେ ତୀର୍ଥଯାତ୍ରୀ। ଗ୍ରୀଷ୍ମ ଛୁଟି ସମୟରେ ତୀର୍ଥଯାତ୍ରୀ ଯୋଜନା କରୁଛନ୍ତି କି? ଆପଣମାନଙ୍କ ପାଇଁ ଖୁସି ଖବର ତେବେ, କାରଣ ଆପଣଙ୍କୁ 7ଟି ଜ୍ୟୋତିର୍ଲିଙ୍ଗ ଶସ୍ତାରେ ଦର୍ଶନ କରାଇବାର ସୁଯୋଗ ଆଣିଛି। ଏହି ଯାତ୍ରା ଆପଣଙ୍କୁ ଭାରତର ପର୍ଯ୍ୟଟନ ଟ୍ରେନ୍ ଏବଂ ଗୌରବ ଦ୍ୱାରା ପରିଚାଳିତ ହେବ। ଭ୍ରମଣ ସମୟରେ ଆଇଆରଟିସି ପକ୍ଷରୁ ଆପଣଙ୍କୁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ମିଳିବ। ଯାତ୍ରା ଅବଧି 13 ଦିନ 12 ରାତି ସ୍ଥିର ହୋଇଛି। ଭ୍ରମଣ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ଯାତ୍ରା କରିବା ପାଇଁ କିସ୍ତିରେ ଦେଇପାରିବେ। ଏହି ପର୍ଯ୍ୟଟନ ପ୍ୟାକେଜରେ ଦର୍ଶନାର୍ଥୀକୁ ଓମକେଶ୍ୱର, ମହାକାଳେଶ୍ୱର, ନାଗେଶ୍ୱର, ସୋମନାଥ, ତ୍ରୟମ୍ବକେଶ୍ୱର, ଭୀମେଶ୍ୱର, ଘୃଣାଶ୍ୱର ଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଏହା ସହିତ ଦ୍ୱାରିକାଧୀଶ ମନ୍ଦିରରେ ଦର୍ଶନ ମଧ୍ୟ କରିପାରିବେ। ଏହି ଯାତ୍ରା ଶୁଭାରମ୍ଭ 26 ଜୁନ ହୋଇ 8 ଜୁଲାଇରେ ଶେଷ ହେବ ବୋଲି କୁହାଯାଉଛି। 8 ଜୁଲାଇରେ ମଧ୍ୟ ଲୋକ ପଞ୍ଜୀକରଣ କରିପାରିବେ, ଯାହା ସମୟରେ ଖାଦ୍ୟପେୟ, ରହିବାର ବ୍ୟବସ୍ଥା ମଧ୍ୟ ଆଇଆରଟିସି ପକ୍ଷରୁ କୁହାଯାଇଛି। ଜଣେ ଗାଇଡ୍ ମଧ୍ୟ ଯାତ୍ରୀଙ୍କ ସୁବିଧା ପାଇଁ ରହିବେ। ଏହା ସହିତ 3 ତାରିଖ ବିଶିଷ୍ଟ ହୋଟେଲରେ ମଧ୍ୟ ଆପଣମାନେ ବ୍ୟବସ୍ଥା କରିପାରିବେ। ଆଉ ଆପଣଙ୍କୁ କିସ୍ତିରେ ଦେବା ପାଇଁ ପଡ଼ିବ ପଇସା, ଆପଣଙ୍କୁ ଏକା ସାଙ୍ଗରେ ଦେବା ପାଇଁ ପଡ଼ିବ ନାହିଁ। ଏସବୁ ସୁବିଧା କରିଛି ଆଇଆରସିଟିସି। ଓଡ଼ିଶାରେ କାର୍ଯ୍ୟକାରୀ ହେବ ଭାରତ ସରକାରଙ୍କ ସମନ୍ୱିତ ମହିଳା ସଶକ୍ତି କାର୍ଯ୍ୟକ୍ରମ ମିଶନ ଶକ୍ତି। ଭାରତ ସରକାର ସମନ୍ୱିତ ମହିଳା ସଶକ୍ତି ମିଶନ ଶକ୍ତିକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ମହିଳାଙ୍କ ସୁରକ୍ଷା, ନିରାପତ୍ତା, ସଶକ୍ତିକରଣକୁ ସୁଦୃଢ଼ କରିବାର ଲକ୍ଷ୍ୟ ରଖାଯାଇଛି। ଏଥିରେ ୱାନ୍ ଷ୍ଟପ୍ ସେଣ୍ଟର, ମହିଳା ହେଲ୍ପଲାଇନ୍, ବେଟି ବଚାଓ ବେଟି ପଢ଼ାଓ, ମହିଳା ସଶକ୍ତିକରଣ ହେବ ଏବଂ ସଖୀ ନିବାସ, ଶକ୍ତି ସଦନ, ଶିଶୁ ଗୃହ ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଭଳି କାର୍ଯ୍ୟକ୍ରମ ରହିଛି। ଏହି ନିଷ୍ପତ୍ତି ଦ୍ୱାରା ଓଡ଼ିଶା ସରକାର ଭାରତ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ। ସୂଚନାଯୋଗ୍ୟ ଯେ ବିଭିନ୍ନ କେନ୍ଦ୍ରୀୟ ପ୍ରଭାବିତ ଯୋଜନାରେ ପୂର୍ଣ୍ଣ ଲାଭ ନେବା ପାଇଁ ନୂତନ ସରକାର ସ୍ଥିର କରିଛନ୍ତି। ପ୍ରତି ମହିଳାକୁ ସବୁ ପ୍ରକାର ସାହାଯ୍ୟ ମିଳିବ ବୋଲି କୁହାଯାଇଛି। ପ୍ରତ୍ୟେକ ଦିନ ଏଇଭଳିଆ ଦେଶ ବିଦେଶର ଖବର ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।